ଦିବ୍ୟଂଶ ମିଶ୍ର ଇସ୍ତଫା ପରେ ଯେଉଁ ସେ ଗୃହ ପ୍ରବେଶ କରିଛନ୍ତି, ପବିତ୍ର ଗୃହ ଅପବିତ୍ର ହେଇଛି। ଆଜି ଆମର ବାହିନୀପତି ନେତୃତ୍ୱରେ ଗଙ୍ଗା ପାଣି ବିସର୍ଜନ କରାଯାଇଛି, ସଂଶୋଧନ କରାଯାଇଛି, ଗୋବର ପାଣି ପକାଯାଇଛି, ଘଣ୍ଟ ମାଡ଼ ହେଇଛି। ତାପରେ ବାଚସ୍ପତି ଆର୍ଜନ କରିଛନ୍ତି 4 ପର୍ଯ୍ୟନ୍ତ। ଜାଣିଶୁଣି ସରକାର ଖେଳୁଛନ୍ତି, କି ତାଙ୍କୁ କହିଦେଲେ ଇସ୍ତଫା ଦେଇଦିଅନ୍ତେ, ଯଦି ସେ ଇସ୍ତଫା ନ ଦେଉଛନ୍ତି ତାଙ୍କୁ ଡିସମିସ୍ କରିଦେଲେ ଯାଆନ୍ତା। ଗୋଟେ 5 ଦିନ ହେଲାଣି ମୂଲ୍ୟବାନ ହାଉସ୍ ବନ୍ଦ, କେତେ ଆଲୋଚନା ହୋଇଥାନ୍ତା, କେତେ ବିଷୟ ଚର୍ଚ୍ଚା ହୋଇଥାନ୍ତା, କେତେ ଲୋକ ହଜାର ହଜାର ଲୋକ ଯେଉଁ ଗାନ୍ଧୀ ମଇଦାନରେ ବସୁଛନ୍ତି ଅନଶନରେ ଦାବି ପାଇଁ, ତାଙ୍କ ରାଜ୍ୟ ଦାବି ପାଇଁ, ଶିକ୍ଷକମାନେ, ଅଙ୍ଗନବାଡ଼ିମାନେ, VLW ମାନେ, ଗ୍ରାମସେବକମାନେ, ଆମର ହୋମଗାର୍ଡ଼ ମାନେ, ସିପେଇ ମାନେ, ହେଲ୍ଥ କର୍ମଚାରୀମାନେ, ଜୁନିୟର ଶିକ୍ଷକମାନେ, କମ୍ ଲୋକ ଆସିକି ବସିକି ଯାଉଛନ୍ତି, ବିଧାନସଭାରେ ଚର୍ଚ୍ଚା ହୋଇପାରୁନି କୌଣସି ବିଷୟରେ। ଏଇ ଗୋଟେ ବାତ୍ୟା କାଲି ଆଜି ରାତି ସୁଦ୍ଧା ଆସିବ ପୁରୀ ଦେଇକରି, ଆମେ ଟିକେ ଆଲୋଚନା କରିନଥାନ୍ତେ। ସରକାର ଯେତେ ସତର୍କ ରହିଲେ ମଧ୍ୟ ସେ କାଲି ଗୁଡ଼ାଏ ବିବରଣୀ ଦେବେ, ଆମେ ପ୍ରାୟ 20 ଲକ୍ଷ ଲୋକଙ୍କୁ ଆଣିକି ଆଶ୍ରୟ ତଳେ ରଖିଦେଇଛୁ, ଖାଇବାକୁ ଦେଇଛୁ, ଶୋଇବାକୁ ଦେଇଛୁ, ପିନ୍ଧିବାକୁ ଦେଇଛୁ, ଖାଲି ଫଲ୍ସ। ଲୋକଙ୍କୁ ବଞ୍ଚିବାକୁ ଦିଅ, ଲୋକ ନିଜ ଗୋଡ଼ରେ ଠିଆ ହେବାକୁ ଦିଅ। ଏ ଯେଉଁ ବାତ୍ୟା ଆଜି ଆସୁଛି ତାକୁ ମୁକାବିଲା କରିବା ପାଇଁ ଆଲୋଚନା କରିବାକୁ ସୁଯୋଗ ଦିଅ, କିଛି ନାହିଁ। ସ୍ପିକର ଫଟକିନ୍ ଆର୍ଜନ 4 ପର୍ଯ୍ୟନ୍ତ, ହାଉସ୍ ବନ୍ଦ, କେତେ ଟଙ୍କା ବରବାଦ ହେଉଛି, କେତେ କର୍ମଚାରୀ ନିଯୁକ୍ତି ହୋଇଛନ୍ତି, ପୋଲିସ୍ଠୁ ଆରମ୍ଭ କରି ଆପଣ ମିଡ଼ିଆଠୁ ଆରମ୍ଭ କରି ଲୋକ, କେତେ ଲୋକ ଅନଶନ କରି ବସିଛନ୍ତି ତାଙ୍କ ଦାବିପତ୍ର ଟିକିଏ ଚର୍ଚ୍ଚା କରିବା ପାଇଁ, ଗୋଟେ କିଛି ହେଉନି। ଲଜ୍ଜା 4-5 ଦିନ ହୋଇଗଲା, ବଡ଼ ଘୃଣା ଲାଗୁଛି ବିଧାନସଭା ଆସିବା ପାଇଁ। ସରକାର ଟିକେ କର୍ଣ୍ଣପାତ ଦେଉନାହାନ୍ତି, ଗୋଟେ ତାଙ୍କ ମନ ମନେ କାଲି ଚିଫ୍ ମିନିଷ୍ଟର ଷ୍ଟେଟମେଣ୍ଟଟା ଦେଇଦେଲେ, ଗୋଟା ରିଟାୟାର୍ଡ DC ଜଜ୍କୁ ନେଇକି ଇନକ୍ୱାରି ହେବ, ଇଏ ଗୋଟେ ଗୋଟେ କଥା। ଏ CBI ଇନକ୍ୱାରି କରନା, ନହେଲେ ଗୋଟେ ସିଟିଂ ହାଇକୋର୍ଟ ଜଜ୍କୁ ନେଇକି ଇନକ୍ୱାରି କର, ଆମେ ୱେଲକମ୍ କରିବୁ, ନହେଲେ ଆନ୍ଦୋଳନ ଚାଲିଛି, ଚାଲିବ।